ବୁଝିପାରିଲ ପିଲାମାନେ? ଏଥରକ କେତୋଟି ପ୍ରଶ୍ନ ଦଉଛି, ଲେଖ। ଆମ ଦେଶ ପରାଧୀନ ଥିବା ବେଳେ କ'ଣ କ'ଣ ସବୁ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିବା ବେଳେ କ'ଣ କ'ଣ ଅସୁବିଧା ହେଉଥିଲା? 2 ନମ୍ବର, ଆମ ଦେଶ କେଉଁ ଶାସନାଧୀନ ଥିଲା? ଆମ ଦେଶ କେଉଁ ଶାସନାଧୀନ ଥିଲା? ଲେଖିଲ? ଆଚ୍ଛା, 3 ନମ୍ବର, କ'ଣ ଫର ଫର ଉଡୁଛି? କ'ଣ ଫର ଫର ଉଡୁଛି? 4 ନମ୍ବର, ପତାକାର ଚାରୋଟି ପ୍ରତିଶବ୍ଦ ଲେଖ। ପତାକାର ଚାରୋଟି ପ୍ରତିଶବ୍ଦ ଲେଖ, ଯେପରି ଧ୍ୱଜା, ବାନା, କେତନ, ବୈଜୟନ୍ତୀ ଇତ୍ୟାଦି ଇତ୍ୟାଦି ଆହୁରି ଅଛି। ତେଣୁ ଚାରୋଟି ତମେ ପ୍ରତିଶବ୍ଦ ଲେଖିବ ଆଜି। 5 ନମ୍ବର ଲେଖ, ଆଜି ଆମର କାହାକୁ ଡର ନାହିଁ ବୋଲି କବିତାରେ କାହିଁ କୁହାଯାଇଛି? ହେଲା, କାହାକୁ ଡର ନାହିଁ ବୋଲି କବିତାରେ କୁହାଯାଇଛି? 6 ନମ୍ବର ଲେଖ, ଫର ଫର ପରି ଆଉ ଦୁଇଟି ଶବ୍ଦ ଲେଖ, ଯେମିତି ଥର ଥର ହେଲା, ଯେମିତି ଧର ଧର ହେଲା। ଏଇଭଳି ଭାବରେ ତମେ ଦୁଇଟି ଲେଖ। ଆଚ୍ଛା, ତାପରେ ଲେଖ 7 ନମ୍ବର। କେତେ ନମ୍ବର? 7 ନମ୍ବର। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ହେଲା, ତେଣୁ ଏତିକି ପ୍ରଶ୍ନ ଦେଲି। ତମେ ମାନେ ଘରେ ବସିକି ତାର ଉତ୍ତର ଚେଷ୍ଟା କରିବ ଲେଖିବାକୁ। କବିତା ଆବୃତ୍ତି କରିବ। କବିତା ଆବୃତ୍ତି କରିସାରିକି ଗୀତ କ'ଣ କରିବ? ତମେ କବିତା ଆବୃତ୍ତି କରି ତାର ମାନେ ବୁଝିକି ଉତ୍ତର ଲେଖିକି କାଲି ରଖିଦବ। ହେଲା, ସମସ୍ତେ ପିଲାମାନେ ତମେ କବିତାକୁ ଭଲ ଭାବରେ ପରସ୍ପର ସମସ୍ତେ ମିଶିକି ଗାଇବ। ହେଲା, ବୁଝିପାରିଲ? ରଖୁଛି।